हेलो फ्रेंड्स, तो वेलकम टू माय चैनल शिवा ब्लॉग 9 केମିତି ଅଛନ୍ତି ଆପଣ ମାନେ आशा କରୁଛି ଭଲ ଅଛି। ମୁଁ ତ ଭଲରେ ଅଛି। ତ ଏପଟେ ଆଜି ଆମେ ଯାଉଛୁ ପୁରା ରେଡ଼ି ପୁରା ପ୍ରିପାରେସନ୍। ଆଉ ଆଜି ଯାଉଛୁ ପୁରା କୋଟଗଡ଼ ପାର୍କ ରଣପୁର। ତ ଚାଲ ଯିବା କୋଟଗଡ଼ ପାର୍କ। ଆଉ କିଏ କିଏ ଯାଉଛି ସମସ୍ତେ ଅଛନ୍ତି। ଏପଟେ ଏଇଠି ସୋନାଲି ଅଛି, ସୋନାଲି ଆଇଛି ଯିବା ପାଇଁ। ଆଉ ଏଇଠି ଗୋନାନୀ ହେରିକା ସାଇ ବି ବାହାରି ପଡ଼ିଲାଣି। ଏଠି ତୋଫାନି ଭାଇନା ଗାଡ଼ି କାଢ଼ିଲେଣି। ଆଉ କିଏ କିଏ ଯାଉଛନ୍ତି ଦେଖାଅ। ଏଠି ବାନା ଭାଇନା ରେଡ଼ି ସବୁ ଯିବା ପାଇଁ। ଆଉ ଖାଲି ଶୂନ୍ୟ ଆସିବ ଯିବା ପାଇଁ। ଆଉ ତ ଚାଲ ଯିବା କୋଟଗଡ଼ ପାର୍କ ପୁରା ରେଡ଼ି ଯିବା ପାଇଁ। चलो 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 आगे रे आगे नहीं जहाँ बस पछरे नहीं आगे रे नहीं। नजरों में तेरे सपने सब पहुँची गले सब आगे रेडी चलुँच। आईटा हूँ माने कि वर्षा आसला देखु पड़ेगा दौड़ी दौड़ी सुना नहीं तो टिकेट काउंटर गोटे टिकेट टिकेट नहीं आमर 5 जन नहीं बड़ टिकेट काटिया सब एंट्री कर सारे कि वर्षा देखुदी बर्तमान वर्षा तो चल ये भर गोटे सब भर बची गले एठी रहनी से यार बोले से वर्षा पकड़ानी सब पहुँची गले सब राइडर आ चलला देखु मैंने वर्षा को किंतु ओदा चारिआड पानी के जाऊँगी। यहाँ हूँ वाटर लाइट ये माने बढ़िया माने वाटर बाहर किंतु एबे नहीं आउडियो गले बाहर पार
ଏଠି ମାନେ ଘରଟେ ଏଇଠି ଦେଖୁଥିବେ ବଢ଼ିଆ ମାନେ ଅଛି। ଓଃ ବହୁତ ବଢ଼ିଆ ଲାଗୁଛି ପାର୍କଟା ଦେଖିବାକୁ, ନିଶ୍ଚୟ ଆସିବେ ଆପଣମାନେ। ଓ ଆଉଥରେ ପକେଇଲା ପଳେଇ ଆସ ଇଆଡ଼େ। ସେପଟେ ଚାଲ। ସେ କୋଉପଟେ ରହିଲା? ଆଉଥରେ ବର୍ଷା ଆସିଲାଣି। ଚାଲ ଉପରକୁ ଯିବା ଏବେ। ଯିବା ହଁ ଚलो ଉପରକୁ ଯିବା ଏବେ। ନାଇଁ ତୁ ଇଆଡ଼େ ଆମେ ପୁରା ତଳେ କଥା କଲୁ। ଦେଖୁଥିବେ ମାହୋଲଟା କେମିତି ଅଛି ବର୍ଷା ପାଗକୁ ପୁରା ବେକାର ହେଇଗଲା। ଉପର ଆଡ଼େ ଦେଖିଲେ ଆହୁରି ଅଛି। ନଜର ଆଡ଼େ କେମିତି ଅଛି ଟିକେ ଦେଖୁନ। ରାଇଡର ଫ୍ରେଣ୍ଡସ୍ ଦେଖୁଥିବେ କେତେ ବର୍ଷା ଏବେ ବର୍ତ୍ତମାନ ପାଣି ପୁରା ଭରପୁର। ଦେଖୁଥିବେ କେତେ ଜୋରେ ବର୍ଷା ହେଉଛି। ଆଉ ଏ ବର୍ଷାରେ ଆମେ ଏବେ ପୁରା ଭିଜିଗଲେ। हाथ दो वर्षा देखुदी पानी पूरा सही पूरा धमाल वर्षा धमाल। सुन आई तो डी जा ये ठीक है भाई जो तो सही आ रहे क्या ना अब क्या हाइड हो गोड़ा हाइड है सारी तरह से गोड़ा तो देखी कहीं मुंडे आई तेरे मुंडा भारी करिया भीतर है हां आराम से तू अपने मुंह में देखो ना नहीं खाली मस्ती में बहुत आड़ी आड़ी आस आड़ी भीतर को मुंडा करो
ହଉନି ଆସୁନି ସୋନାଲି ସୋନାଲି ଠିଆ ହେଲୁ ସୋନାଲି ପରଫେକ୍ଟ ଏପଟକୁ ଯା ଏପଟକୁ ଯା ଏପଟକୁ ଯା ଲାଷ୍ଟ ଅଛି ଏପଟକୁ ଚାଲ ଏପଟକୁ ଚାଲ ଆଚ୍ଛା ଏଇଠି ଆସୁଛନ୍ତି ଏମିତି ଦେଖନ୍ତୁ ରାସ୍ତାଟା କେମିତି ମାନେ ଏପଟ ସେପଟ ଏଠି ଭାଲୁ ଅଛି ଏଇଠି ହରିଣ ସେପଟେ ବାଘ ଏଇଠି ପାଣି ଦେଖନ୍ତୁ ବଢ଼ିଆ ମାନେ ଏଇଠି ପାଣି ଅଛି ପୁରା କେମିତି ପାଣି ଆସୁଛି ପାଣି ଏପଟେ ମାନେ ଯାଉଛି ପାଣି ଏପଟେ ଯାଉଛି ଦେଖୁଛି ସେପଟେ ଏଠି ଦେଖନ୍ତୁ ୟା ଭିତରେ ମାନେ ମାଛ ଅଛନ୍ତି ଏଇଠି ଦେଖନ୍ତୁ କେତେ କେତେ ମାଛ ମାଛ ଗୁଡ଼ାକ ସେଇଠି ଦେଖନ୍ତୁ ସେଇଠି ଗୋଟେ ମାଛ ସେଇଟା ବେଙ୍ଗ ଅଛି କୁମ୍ଭୀର ଏଇଠି ଦେଖନ୍ତୁ ରିଏଲ୍ ଟାଇପ୍ ମାନେ ଗଛ ଆମର ଯେଉଁ ପଦ୍ମ ଫୁଲ ଦେଖନ୍ତୁ ହଳଦିଆ କଲର୍ଟା ସେଠି ଇଏ ସ୍କାଏ କଲର୍ର ଗୋଟେ ଅଛି ଦେଖନ୍ତୁ ରିଏଲ୍ ମାନେ ଗଛ ଲାଗିଛି ଏଠି ଏପଟେ ମାନେ ପାଣି ଖସୁଛି ଦେଖନ୍ତୁ ମାନେ ଏବେ ବର୍ଷା ଛାଡ଼ିଲା ପରେ ଲୁକ୍ଟା ମାନେ ବଢ଼ିଆ ଦେଉଛି ଲୁକ୍ଟା କ'ଣ କରି ବହୁତ ମଜା ଲାଗୁଛି ଆସନ୍ତୁ ଆପଣମାନେ ବି ଆସନ୍ତୁ ମଜା କରନ୍ତୁ ବହୁତ ବଢ଼ିଆ ଜାଗାଟା ପ୍ଲେସ୍ଟା ବଢ଼ିଆ ଅଛି ଆମର ରଣପୁର କୋଟଗଡ଼ ପାର୍କ ଏଇଟା ଠିକ୍ ଅଛି ଏପଟେ ପାଣି ଖସୁଛି ମାଛ ଗୁଡ଼ା ଅଛନ୍ତି ଆ ଭିତରେ ପଳେଇ ଯାଉଛନ୍ତି ସବୁ ଏପଟେ ଚାଲୁଛନ୍ତି ସେଇ ଆସେ ମାନେ ସେପଟେ ରାସ୍ତା ଅଛି ନା ନା ନାଇଁ ଗୋଟେ ରାସ୍ତା ସିଡ଼ିଟା ନା ଏପଟେ ଦୋଳି ଗୁଡ଼ା ଦୋଳି ବି ଖେଳି ପାରିବେ ବହୁତ ବଢ଼ିଆ ଅଛି ମାନେ ଏଇଟା ଲାଇଟ୍ ଆଉ ପାଣି ଚାଲିଲା ମାନେ ଦେଖିବ ବହୁତ ବଢ଼ିଆ ଲାଇଟ୍ ଲାଗିନି ଲାଇଟ୍ ଆଉ ଟିକେ ସନ୍ଧ୍ୟା ହେଇଯାଉ ଲାଇଟ୍ ଲାଗିବ ବଢ଼ିଆ ଦେଖାଯିବ ଠିକ୍ ଅଛି ଏପଟରେ ଏମିତି ଯିବେ ସେଇପରୁ ସେପଟ ରାସ୍ତା ଅଛି ସେପଟେ କାମ ଚାଲିଛି ତ ଏପଟରେ ଯା ଠିକ୍ ଅଛି ଆଜି ବୁଲିବା ଏନ୍ଜୟ କରିବା ତାପରେ ଯିବା ଆଉ ବର୍ଷା ତ ପକେଇଲା ପୁରା ପାଞ୍ଚିଆ କରିଦେଲା ଆଉ ଟିକେ ବୁଲାବୁଲି କରିବା ଆଉ ସେପଟକୁ ଯା ସେ ସୋନାଲି ଆଗରେ ପଳେଇଲାନି ସେଠି ଜାଗା ଯାନା ଗୋଡ଼ ସ୍ଲିପ୍ ହବ ଏପଟେ ମାନେ ଉଠି ଉଠି ଗଲା ଗୋଡ଼ ପେନ୍ ହେଉଛି ଚାଲ ଝଗଡ଼ା ଆମର ପୁରା ହେଲମେଟ୍ କ'ଣ କଲୁ ହେଲମେଟ୍ ଭାଇନା ରଖିଥିଲେ ନା ହଉ ଏପଟେ ଗଡ଼ିବା ନା ଆଉ ତା ଉପରକୁ ଟିକେ ଯାଇଥାନ୍ତେ ହଁ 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 ନା ଫୋନ୍ କାହାର ଧରିନି ଚଷମାଟା ଖାଲି ଧରିଛି ଚଷମାଟା କିଏ ଦେଲା ତୋର ଫୋନ୍ ବା କିଏ ଗୋଟେ ମୋତେ ଏଇଟା କିଏ ଗୋଟେ ଖାଲି ଦେଲା ଫୋନ୍ ଏଇଠି ପକେଟରେ ଆଉ ବାକି ସେଇ ଉପରକୁ ଯିବା ଖାଲି ଟିକେ ସେ ଉପରକୁ ଗଲେ ପୁରା ପୁରା ଟୋଟାଲଟା ପୁରା ଆସିବ ସେଇ ଉପରକୁ ଗଲେ ପୁରା ଟୋଟାଲଟା ଆସିବ ଭିୟୁଟା ତ ଦେଖିବା ସେଇ ଭିୟୁଟା ଏପଟେ ଏମିତି ଯିବେ ଖସିକି ସେଇଠିକି ଏକା ଆଉ ଦେଖୁଛି ମାନେ ଟୋଟାଲଟା କେମିତି ଅଛି ଏଠି ମାନେ ଯେଉଁ ୱାଟର ପାର୍କଟା ଏଇଟା ଏଠି ମାନେ ପାଣି ମାନେ ବହୁତ ଭେରାଇଟିର ପାଣି ହେବ ଆଉ ସେ ଆଗରେ ମାନେ ଡଙ୍ଗା ଅଛି ସେଇପଟ ସାଇଡ଼ରେ ସେଇଠି ମାନେ ଯେଉଁ ଛୋଟ ଛୁଆ ମାନେ ବସିକି ତା ଭିତରେ ପାଣିଟା ସେଇଟା ତା ଭିତରେ ମାନେ ଡଙ୍ଗା ଚଲେଇବେ ତା ଭିତରେ ଓଦା ହେଇଯିବୁ ଓଦା ହେଇଯିବୁ ଏପଟ ସେପଟ ହେଲେ ଓଦା ହବୁ ଏଠି ମାନେ ଫାଷ୍ଟ ଫୁଡ୍ ଜିନିଷ ୟା ଭିତରେ
या भर फास्ट फुड जिनस बना जो फास्ट फुड खाइबे एठी खाइबे तो या भर सब सुविधा मैंने खाया पीवा सब किसी सुविधा अच्छे ट्रेन फ्रेन ये पड़ी आइसक्रीम है एपटे तो चलो या हरी ऊपर को जा या ऊपर को जा देखिक आसिया केमती अच्छी मन इच्छा ना सी ऊपर को पलि गला मन चला ऊपर को जा कहीं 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 मन इच्छा नहीं रुह खाए बुलाबुली कर हाँ फास्ट फुडटा तो चले नहीं जी जन बुली राउंड राउंड बुली जी चलो सोनाली बा चलो केंदी लगुच बहुत बढ़िया लगुच है ना केंदी लगुच के तुम चार्ज सरीगला साउंड वाला आगे खंडगिरी पहाड़ गला छतु नहीं जा नहीं आज हेनी ये लास्ट लास्ट सीढ़ी बाहर पड़ा देखो जाए मैंने पूरा जंगलटा पूरा जंगल जुआड़े देखिए पूरा पहाड़ जुआड़े देखिए पूरा पहाड़ चारिपटे पहाड़ देखो जाए टोटाल पहाड़ पूरा आउ भ्यूटा केमती अच्छी देख टोटाल भ्यूटा देखो केमती अच्छी अभी मैंने तलू पलि आसल तो जा एपट साइड की एपट साइड कौन कौन अच्छी देखिया ये डोली अच्छी डोली ये मैंने जंप करने से जो डंगा गुड़ा अच्छी सेपटे से सोनाली हल्का सियाड़ गले आउपटे सकड़ हल्का नंगल सब किसी अच्छी केमती लगुच भ्यूटा निश्चय कमेंट गोटे कमेंट कर तो एपटे डंगा अच्छी ये मैंने डंगा या देहरे मैंने पिला बसवे बसिक मैंने भितर मैंने पहुँचे चलो ये पूरा बुलाबुली सैला आ जा घर को टे खाद्य करना जा चलो तो आउे मैंने सन्ध्या देखिए जदि लाइट डेकोरेशन भल लगे टे देखिले तो रहा टे देखा जब चेष्टा करा रही तो छोट पिला आसना तो हेनी तो टे तथापि रहा ट्राए करा चलो बुलाबुली आगे कर पटे जो भालू देखुली ये भालू से रील्स भाई गलानी
ହରିଣ ବାଘ ହରିଣ ସେ ଆଗରେ ଆଉ ବାଟ ନାହିଁ ରେ ଚାଲ ସୋନାଲି ମାନେ ସିଆଡ଼େ ରାଗିକି ରହିଗଲାଣି ଇଆଡ଼େ ବୁଲା ସରିଲା ଆଉ ବୁଲିବନି ମନ ଭାଙ୍ଗିଗଲା ନା ସୋନାଲି ରାଗି ରାଗି ଆଉଛି ଗୋଟେ କବେ ରାଗିଲା ଗୋଡ଼ ବିନ୍ଧିଲାଣି ଆହୁରି କହୁଛି ବୁଲିବା ପାଇଁ ନାଇଁ ନାଇଁ ଆହୁରି କହୁଥିଲା ବୁଲିବା ପାଇଁ ପୁରା ଆଡ଼େ ଆସ ପଳା ସୋନାଲି କାନ୍ଦୁଛି ରାଗିଛି ଆଜି କ'ଣ ହେଇଛି କ'ଣ ହେଇଛି ଗୋଲ ମଜ ଗଛଟା ହଁ ଏପଟେ ବି ଲାଗିଛି ସବୁଆଡ଼େ ଚାଲ ଯିବା ଏବେ ଘରକୁ ମାନେ ସନ୍ଧ୍ୟା ଆସିଲାଣି ଆଉ ତ ଲାଇଟ୍ ଫାଇଟ୍ କାହିଁ କିଛି ଲଗେଇଲେନି ରାତିକି ଲଗେଇବା ବୋଧେ ଆଉ ରହିହେବନି କାରଣ ବହୁତ ବାଟ ଯିବାକୁ ପଡ଼ିବ ଯାହାହେଲେ 50 କିଲୋମିଟର ଯିବାକୁ ପଡ଼ିବ ହେଲା ଶରଣପୁରକୁ କୋଟଗଡ଼ ପାର୍କ ଆଉ ମାନେ ସୁନାଖେଳା ପାଖାପାଖି ତ ଚାଲ ଯିବା ଲେଟ୍ କରିବାନି ଆଉ ସନ୍ଧ୍ୟା ହେଲାଣି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ସେୟାର କରିବେ କମେଣ୍ଟ କରିବେ ଜୟ ହିନ୍ଦ ଜୟ ଜଗନ୍ନାଥ।